ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡିରେ ଜାଣନ୍ତି ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି କମେଣ୍ଟରେ ଜଣେଇବେ। ଆମେ କଣ କରିବା ନା 10 ଧାଡି 15 ଧାଡି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର ପାଞ୍ଚ ଧାଡିରେ। ଉଦୟନାଥ ଷଡଙ୍ଗୀ 16 ମାର୍ଚ୍ଚ 1905 ମସିହାରେ ଜନ୍ମ ହୋଇଥିଲେ। ସେ ଜଣେ ଜଣାଶୁଣା ସାମ୍ବାଦିକ, ଶିଶୁ ଲେଖକ ଏବଂ ଅନୁବାଦକ ଥିଲେ। ସେ ଗାନ୍ଧିଜୀଙ୍କ ସହିତ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ତାଙ୍କର ଅନେକ ଲେଖା ଲୋକଙ୍କ ମନ ଛୁଇଁଥିଲା। ତେଣୁ ପ୍ରଜାତନ୍ତ୍ର ପ୍ରଚାର ସମିତି, ସାହିତ୍ୟ ଏକାଡେମୀ ଦ୍ୱାରା ସେ ସମ୍ମାନିତ ହୋଇଥିଲେ। ତାଙ୍କର ଦେହାନ୍ତ 8 ଜାନୁଆରୀ 1999 ମସିହାରେ ହୋଇଥିଲା। ରହୁଛି, ଦେଖା ହେବା ଆଗାମୀ ଭିଡିଓରେ। ନମସ୍କାର।